ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel. ତ କାଲି ମୋର ଦୁଇଟା ଏକ୍ଜାମ୍ ଅଛି, ଓ ଡବ୍ଲ୍ୟୁ ସି ସିଜିଏଲ୍ ଆଉ ଆଇବିପିଏସ୍ ପିଓ। ଓ ଡବ୍ଲ୍ୟୁ ସି ସିଜିଏଲ୍ 9ଟାରୁ ଷ୍ଟାର୍ଟ, 9ଟାରେ ଯେଉଁ ଅଛି, 9ଟାରୁ 9:45 ଯାଏଁ ରିପୋର୍ଟିଂ ଟାଇମ୍, ଯେଉଁଟାକି ମୋର ପଡ଼ିଛି ପିଏନ୍ କଲେଜ, ଖୋର୍ଦ୍ଧା। ଆଉ ଆଇବିପିଏସ୍ ପିଓ ନା ଯେଉଁଟା ପଡ଼ିଛି ମୋର, ସେଇଟା ଯେଉଁ ଓ ଟି ଭି ଅଫିସ୍, ପଟିଆ। ପିଏନ୍ କଲେଜ ଆଉ ଓ ଟି ଭି ଅଫିସ୍ 34 କିଲୋମିଟର୍ସ। ମାନେ ଓ ଟି ଭି ଅଫିସଟା ଯେଉଁଟା ଆଇବିପିଏସ୍ ପିଓଟା ପଡ଼ିଛି ମୋର ଗୋଟେରେ। ୟାର ସରୁଛି ଓ ଡବ୍ଲ୍ୟୁ ସି ସିଜିଏଲ୍ 10ଟାରୁ 12:30। 12:30 ଯେ ବାହାରୁ ବାହାରୁ ଆପଣ କମେଣ୍ଟରେ କୁହନ୍ତୁ, ମୁଁ ପହଞ୍ଚି ପାରିବି କି ନାହିଁ? ମୋ ପାଖରେ ବାଇକ୍ ଅଛି, ମାନେ ବାଇକ୍ରେ ସେଠି ଯାଇକି ସେଠୁ 34 କିଲୋମିଟର ଦେଖାଉଛି। ଠିକ୍ ଅଛି, ମାନେ ଗୋଟେ ହେଲେ ମୋତେ ରିପୋର୍ଟିଂ ଟାଇମ୍ ଗୋଟେରେ ଅଛି ଆଇବିପିଏସ୍ ପିଓଟା, ତ ତାହେଲେ ମୋତେ ଏଠୁ ପିଏନ୍ କଲେଜରୁ ଧର 12:30ରେ ସରିବ ସେ ଏକ୍ଜାମ୍। ଏକ୍ଜାମ୍ ସରିକି ବାହାରକୁ ଆସୁ ଆସୁ 12:45, ଗୋଟେ ଯଦି କରିଦେବେ ସେ କି 12:45 ହେବ। 12:45ରୁ ଏଇଟା ରିପୋର୍ଟିଂ ଟାଇମ୍ ଗୋଟେରେ ଅଛି, ତ ହାର୍ଡ଼ଲି ମତଲବ 1:30 ଯାଏଁ ଏଣ୍ଟ୍ରି କରିବେ ନା 1:45 ଯାଏଁ, ସେଇଟା ଆପଣ ଟିକେ କମେଣ୍ଟରେ କରନ୍ତୁ ଯଦି କିଏ ଜାଣିଛନ୍ତି। ବାକି ମୁଁ ପହଞ୍ଚି ପାରିବି କି ନାହିଁ, ସେଇଟା ଟିକେ କନଫ୍ୟୁଜନ୍ ଅଛି। ମୁଁ ଦୁଇଟାକ ଏକ୍ଜାମ୍ ଦେଇପାରିବି କି ନାହିଁ, କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ କାଲି ତ ସକାଳୁ ଉଠିକି ଯିବାକୁ ପଡ଼ିବ, ସେ ଯେଉଁ ପିଏନ୍ କଲେଜରେ ପଡ଼ିଛି ମୋର। ଆଉ ଯେଉଁମାନଙ୍କର ପିଏନ୍ କଲେଜରେ ପଡ଼ିଛି, କମେଣ୍ଟରେ କରନ୍ତୁ ଓ ଡବ୍ଲ୍ୟୁ ସି ସିଜିଏଲ୍ଟା। ଆଉ ଓ ଟି ଭି ଅଫିସରେ ପଡ଼ିଛି କ'ଣ ଆଇବିପିଏସ୍ ପିଓ ଗୋଟେ ବେଳୁ ପାଖରେ, ମତଲବ 45 ମିନିଟ୍ ଅଛି। 45 ମିନିଟ୍କୁ 34 କିଲୋମିଟର। ଅବଶ୍ୟ ହାଇୱେ ଉପରେ ଯାଇ ହେବ ଯେ, କିନ୍ତୁ ଟିକେ କନଫ୍ୟୁଜନ୍ ଅଛି। ଦେଖିବା ଏକ୍ଜାମ୍ ଦେଇପାରୁଛି କି ନାହିଁ କାଲି, କି କ'ଣ କରିବି ଜାଣିପାରୁନି ଆଜି ଏତେବେଳେ ଯାଏଁ। ଆଉ କେଉଁମାନଙ୍କର ପିଏନ୍ କଲେଜରେ ପଡ଼ିଛି, କାଲି ଯଦି ହେବ ଦେଖା ହେବ। ଆଉ ଅଲ୍ the best ସମସ୍ତଙ୍କୁ, ଭଲସେ ଏକ୍ଜାମ୍ କରିବେ। ଆଉ ଦେଖାଯାଉ କ'ଣ ହେଉଛି କାଲି। ରହୁଛି, ନମସ୍କାର।